ବର୍ଷକୁ ଥରେ ପାଇକ ସାହିରେ ଅନୁଷ୍ଠିତ ମକର ମେଳା ଉପଲକ୍ଷେ ଭଲି ଟୁର୍ଣ୍ଣାମେଣ୍ଟ 17, 18, 19 3 ଦିନ ଧରି ବହୁ ଜୋରଦାରରେ ଭଲି ଖେଳ ହୁଏ। ଏଠି ବହୁତ ବାହାରୁ ଟିମ୍ ଆସିଥାନ୍ତି। ଆପଣମାନେ କେବେ ଯାଇଛନ୍ତି? ଆପଣମାନଙ୍କୁ କେତେ ଭଲ ଲାଗେ? ମୋତେ ଏଠି ଖେଳ ଦେଖିବାକୁ ବହୁତ ଭଲ ଲାଗୁଛି। ଆସ ଦେଖିବା ଫାଇନାଲ ଖେଳ। ଏବେ ଷ୍ଟାର୍ଟ ହବ ଫାଇନାଲ ଖେଳ। What a nice spectacles. ये जर्सी नंबर 5 का और छोटू 124 अभी भी कुछ नहीं देख रहे, कुछ नहीं हो सकता है ये धोनी का